ଆଜି ଅତ୍ୟନ୍ତ ଦୁଃଖଦାୟକ ଘଟଣା, ଖାଲି ମହାଙ୍ଗ ପାଇଁକି ନୁହେଁ, ଆମମାନଙ୍କ ପାଇଁ, ଭାରତୀୟ ଜନତା ଦଳ ପାଇଁ ଏବଂ ଏ ଅଞ୍ଚଳ ପାଇଁ, ସାଲେପୁର ମହାଙ୍ଗା ଅଞ୍ଚଳ ପାଇଁ, ଜିଲ୍ଲା ପାଇଁ, ଯେ ଏଭଳି ଗୋଟେ ରାଜନୈତିକ ଅଭିସନ୍ଧି ରଖି ଗୋଟେ ପଲିଟିକାଲ୍ ମର୍ଡ଼ର୍, ଏଇ ଗୋଟେ ପ୍ଲାନ୍ ମର୍ଡ଼ର୍ ଇଏ, ଏବଂ ଏଥିରେ ଶାସକ ଦଳର ଯିଏ ଏଠି ନେତୃତ୍ୱ ନେଉଛନ୍ତି ତାଙ୍କର ଇଙ୍ଗିତରେ ମର୍ଡ଼ର୍ କରାଯାଇଛି। ଏବଂ କିଛି ଦିନ ପୂର୍ବରୁ, ବହୁତ ଦିନ ପୂର୍ବରୁ, ଆ ପୂର୍ବରୁ ମଧ୍ୟ ମର୍ଡ଼ର୍ କେସ୍ କରାଯାଇଥିଲା। ଆ ପୂର୍ବରୁ ବିରୋଧୀ ଦଳ ନେତା, ଆମେ ଗୋଟେ ଟିମ୍ ଆସିଥିଲୁ, ପୋଲିସକୁ ୱାର୍ନ କରିଥିଲୁ, ପୋଲିସକୁ ଅନୁରୋଧ କରିକି ଯାଇଥିଲୁ, ତା ସତ୍ତ୍ୱେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ଏବଂ ସେ ଆସାମୀମାନେ, ଅପରାଧୀମାନେ ଦିନ ଦ୍ୱିପହରରେ ବୁଲୁଥିଲେ ଏବଂ ସେଇମାନଙ୍କର ପୋଲିସର ପ୍ରୋତ୍ସାହନରେ, ଶାସକ ଦଳର ନେତାମାନଙ୍କର ପ୍ରୋତ୍ସାହନରେ ଏଭଳି ଘଟଣା ଘଟିଛି। ଇଏ ଗୋଟେ ଅତି କୁତ୍ସିତ ରାଜନୀତି କୁହାଯାଇପାରିବ ଏବଂ ଆକୁ ଆମେ ଦୃଢ଼ ଭାବରେ ଖାଲି ନିନ୍ଦା କରୁନାହୁଁ। ଏବଂ ଏଠି ଗୋଟେ ଏ ଅଞ୍ଚଳକୁ ମହାଙ୍ଗା ସାଲେପୁର ଏ ଯେଉଁ ଅଞ୍ଚଳ ଅଛି, ଇଏ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ, ଅତି ଶିକ୍ଷିତ ଅଞ୍ଚଳ, କିନ୍ତୁ ଯେଉଁଭଳି ଢଙ୍ଗରେ ଏଠି ରାଜନୈତିକ ବାତାବରଣ ତିଆରି କରାଗଲାଣି ଏବଂ ଗୋଟିଏ ଗୋଟିଏ ନୁହେଁ ତିନି ତିନିଟି ମର୍ଡ଼ର କେସ୍ ପଲିଟିକାଲ ମର୍ଡ଼ର ଭିତରେ ହେଲାଣି, ଇଏ ଗୋଟେ ଅତ୍ୟନ୍ତ ଘୃଣ୍ୟ ଜିନିଷ ଏବଂ ଆକୁ ଆମେ ଜୋରଦାର ବିରୋଧ କରୁଛୁ। ଏବଂ ମୁଁ ଡିମାଣ୍ଡ କରିବି ସରକାରଙ୍କ ପାଖରେ, ପୋଲିସ ପାଖରେ, ଯେଉଁମାନେ ଅପରାଧୀ ଆଦିମାନେ ଅଛନ୍ତି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେଉଁମାନେ କନ୍ସ୍ପିରେସି ଭିତରେ ଅଛନ୍ତି, ଏବଂ ଏଠି ପଲିଟିକାଲି ଏମ୍ ରଖିକି, ଯେଉଁ ମୋଟିଭେସନ୍ ରଖିକି ପଲିଟିକାଲ ଇଙ୍ଗିତ, ପଲିଟିକାଲ ଲିଡ଼ର ଇଙ୍ଗିତରେ କରାଯାଇଛି, ତା ବିରୁଦ୍ଧରେ ମଧ୍ୟ ଏଠି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।